ସୁପ୍ରଭାତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ପ୍ରଥମ ପଦ୍ୟ ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟି ପଢ଼ିବା। ଚାଲ ଆମେ କବିତା ଆବୃତ୍ତି କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତାଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ମୋ ପ୍ରିୟ ଜନମ ଭୂଇଁ। ମୋ ପ୍ରିୟ ଜନମ ଭୂଇଁ। ମୋର ଅର୍ଥ ହେଉଛି ମୋର, ପ୍ରିୟ, ପ୍ରିୟର ଅର୍ଥ ହେଉଛି ଯାହା ଆମକୁ ସବୁଠୁ ଭଲ ଲାଗିଥାଏ। ଜନମ ଭୂଇଁ, ଆମେ ଯେଉଁଠି ଜନ୍ମ ହୋଇଥାଉ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ଭୂଇଁ। ଯେଉଁଠି, ଯେଉଁ ଦେଶରେ ମୋର ଜନ୍ମ ହୋଇଛି ଆଉ ମୁଁ ଯାହାର କୋଳରେ ବଢ଼ୁଅଛି, ଜନନୀ ପରି ପାଳୁଛି ଯିଏ, ଯିଏ ମୋତେ ମା ପରି ପାଳୁଛି, ସିଏ କିଏ? ସିଏ ହେଉଛି ମୋର ଜନ୍ମଭୂମି। ଯେପରି ଆମ ମାମା ଆମ ପାଇଁ ସବୁକିଛି କରିଥାନ୍ତି, ଠିକ୍ ସେହିପରି ଆମର ଜନ୍ମଭୂମି ବି ଆମ ପାଇଁ ସବୁକିଛି ରଖିଥାନ୍ତି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ। ଗହନ ବନ, ଗହନ ଶବ୍ଦର ଅର୍ଥ ହେଉଛି ଗହଳିଆ, ବନ, ବନର ଅର୍ଥ ତ ତୁମେମାନେ ଜାଣିଥିବ, ବଣ। ଶ୍ୟାମଳ, ଶ୍ୟାମଳର ଅର୍ଥ ହେଉଛି ଶାଗୁଆ ବା ସବୁଜ। ତରୁ, ତରୁର ଅର୍ଥ ହେଉଛି ଗଛ ବା ବୃକ୍ଷ। ଗହଳ ଲତା ଦେହେ ତା ସହେ। ଆମର ଏଇ ଜନ୍ମଭୂମିର ଦେହରେ କ'ଣ ସବୁ ଅଛନ୍ତି? ଗହଳ ଲତା, ଶ୍ୟାମଳ ତରୁ, ଗହନ ବନ, ଏଇସବୁ ଆମ ଜନ୍ମଭୂମିରେ ଭରି କରି ଅଛନ୍ତି। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। କହିଲ ପିଲେ, ଡାଳରୁ ଡାଳକୁ କିଏ ଉଡ଼ିଥାନ୍ତି? ପକ୍ଷୀମାନେ। ତ ବିହଙ୍ଗର ଅର୍ଥ କ'ଣ? ପକ୍ଷୀ। ପକ୍ଷୀମାନେ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡ଼ିଥାନ୍ତି ଆଉ ମଧୁର ମଧୁର ଗାନ, ତାଙ୍କର ଯେଉଁ କିଚିରି ବିଚିରି ଶବ୍ଦ କରିକି ସେମାନେ ଆମର ପରାଣ ମୋହି ନିଅନ୍ତି, ମାନେ ଆମର ମନକୁ ଖୁସି କରିଦେଇଥାନ୍ତି। ତ କହିଲେ ପିଲେ, ପରାଣର ଅର୍ଥ କ'ଣ? ପ୍ରାଣ। ଆଉ ମୋହି ନେବାର ଅର୍ଥ ହେଉଛି ଖୁସି କରିବା ବା ଆମକୁ ଗୋଟେ ଆନନ୍ଦ ଦିଅନ୍ତି। ତାରକା ମେଳେ ଆକାଶ ତାର, ଜୋଛନା ଢାଳେ ବିମଳ ଶଶୀ। କହିଲ ପିଲେ, ସନ୍ଧ୍ୟା ସମୟରେ ତୁମେମାନେ ଯେତେବେଳେ ଆକାଶକୁ ଦେଖ, ତ ଆକାଶରେ କ'ଣ ସବୁ ଟିମ୍ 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 କରୁଥାନ୍ତି? ତାରାମାନେ। ତାରକା ମେଳରେ ଆହୁରି ବି ଜଣେ ଥାନ୍ତି, ସିଏ କିଏ? ଶଶୀ। ତମେ ତ ପିଲାବେଳେ ମାମା ପାଖରୁ ଗୀତ ଶୁଣିଥିବ, ଆ ଜହ୍ନ ମାମୁଁ ଶରଦ ଶଶୀ। ସେଇ ଶଶୀ। କହିଲେ ଦେଖି, ଏବେ ଶଶୀ ଶବ୍ଦର ଅର୍ଥ କ'ଣ? ଶଶୀ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରମା ବା ଜହ୍ନ ମାମୁଁ। ହଁ କି ନାଇଁ ପିଲେ? ଜହ୍ନ ମାମୁଁ। ତ ଆକାଶରେ ଆମକୁ କ'ଣ ସବୁ ଦେଖିବାକୁ ମିଳିଥାଏ? ତାରା ଦେଖିବାକୁ ମିଳିଥାଏ, ଜହ୍ନ ମାମୁଁ ଦେଖିବାକୁ ମିଳିଥାଏ। କେଉଁ ସମୟରେ? ରାତ୍ରି ସମୟରେ। ତ କହିଲ ପିଲେ, ଆମକୁ ଜହ୍ନ ମାମୁଁ କ'ଣ ଦେଇଥାନ୍ତି? ସେ ଆମକୁ ଜୋଛନା ଦେଇଥାନ୍ତି। ଜୋଛନା କ'ଣ? ଜୋଛନା ହେଉଛି ଚନ୍ଦ୍ରଙ୍କର ଶୀତଳ ଶୀତଳ ଥଣ୍ଡା ଥଣ୍ଡା କିରଣ। ବିମଳ ଶଶୀ, ବିମଳ ଶବ୍ଦର ଅର୍ଥ ହେଉଛି ନିର୍ମଳ। ଚନ୍ଦ୍ରଙ୍କର କିରଣ ନିର୍ମଳ ହୋଇଥାଏ। ସେ ନିର୍ମଳ କିରଣ ଆମକୁ କାହାଠାରୁ ମିଳିଥାଏ? ଜହ୍ନ ମାମୁଁଠାରୁ ମିଳିଥାଏ। ଗୋଟିକି ଗୋଟି କୁସୁମ ଫୁଟି କଳେ ତା ଲଟି ଉଠଇ ହସି। ଗୋଟି ଗୋଟି କରି ଫୁଲ ଫୁଟିଥାଏ। କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। ଗୋଟି ଗୋଟି କରି ଫୁଲ ଫୁଟିଥାଏ, ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। ସେଇ ଫୁଲ କେଉଁଠି ଫୁଟିଥାଏ? ଆମ ଜନ୍ମଭୂମିର କୋଳରେ। ଆଉ ସେଇ ଫୁଲକୁ ଦେଖିଲେ ଆମର ମନ ବି ଆନନ୍ଦିତ ହୋଇଯାଇଥାଏ। ସାଗରେ ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଏ। ସାଗରର ଅର୍ଥ ହେଉଛି ସମୁଦ୍ର। ସମୁଦ୍ରର ନୀଳ ନୀଳ ଲହରୀମାଳ ନାଚି ନାଚି କ'ଣ କରିଥାନ୍ତି? ଆମ ଜନ୍ମଭୂମିର ଚରଣକୁ ଧୋଇଥାନ୍ତି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆମ ଜନ୍ମଭୂମିରେ ବହୁତ ସାରା ଝରଣା ବି ଥାନ୍ତି। ସେମାନେ ଖେଳି ଖେଳି ଆମ ଜନ୍ମଭୂମିର ଦେହଟିକୁ ଛୁଇଁ ଛୁଇଁ ଯାଆନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଆମର ଯେଉଁ ଦେଶ ବା ଆମର ଜନ୍ମଭୂମି, ଏଇଠି ପଲ୍ଲୀ, ପଲ୍ଲୀର ଅର୍ଥ ହେଉଛି ଗାଁ, ଓକେ। ଗାଁରେ, ପୁର, ପୁରର ଅର୍ଥ ହେଉଛି ଘରେ। ଗାଁରେ, ଆମ ଘରେ ଏଠି କ'ଣ କରାଯାଏ? ଆପଣା ପର ବିଚାର କରାଯାଏ ନାହିଁ। ସିଏ ମୋର ନିଜର, ସିଏ ଆମର ନିଜର ନୁହେଁ, ଏଇଭଳି କେହି ବି ଭାବନ୍ତି ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ମୁଁ ସମସ୍ତଙ୍କ ସହିତ ହସିକି, ଖୁସିରେ ମଜା କରିକି ଖେଳୁଥାଏ। ସମସ୍ତେ ମୋର ଭାଇ ଭଉଣୀ, ଆମେ ସମସ୍ତେ ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଆମର କାମ କ'ଣ ହେବା ଦରକାର? ତାର ସୁଖ ଆଉ ତାର ସେବା ଆମର କାମ ହେବା ଦରକାର। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଏଠି ତାହାରି କାହା ଅର୍ଥରେ ଲେଖା ହେଇଛି? ଆମର ଜନ୍ମଭୂମି ଅର୍ଥରେ ଲେଖା ହେଇଛି। ଆମ ଜନ୍ମଭୂମି ପାଇଁ ଆମେ ଆମ ଜୀବନ ଢାଳି ତାହାରି ନାମକୁ ସବୁବେଳେ ଉଚ୍ଚା ରଖିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ିଛି ମୁଇଁ। ସେଇ ତ ଆମର ଜୀବନକୁ ଗଢ଼ିଥାଏ। ତାହାରି ସ୍ନେହରେ ଆମେ, ଅର୍ଥାତ୍ ଆମ ଜନ୍ମଭୂମିର ସ୍ନେହରେ ଆମେ ବଢ଼ିଥାଉ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ଆମ ଜନ୍ମଭୂମି ଠାରୁ ଆଉ କେହି ବି ବଡ଼ ନାହିଁ। ସିଏ ହେଉଛି ଆମର ପ୍ରିୟ ଜନ୍ମଭୂମି। ଚାଲ ପିଲେ, ଏହି ବିଷୟରେ ଆମେ ଯେତେ ସବୁ ନୂଆ ନୂଆ ଶବ୍ଦ ଶିଖିଲେ, ତାହାର ଅର୍ଥ ମୁଁ ଏଇଠାରେ ଦେଇଅଛି। ଏହାକୁ ତୁମ୍ଭେମାନେ ନିଜ ନିଜ ଖାତାରେ ଲେଖିବ ଆଉ ତାର ଅର୍ଥ ବି ମନେ ରଖିବ। ଚାଲ ଗୋଟେ ଥର ଆମେ ପଢ଼ିଦେବା। ଜନନୀ, ଜନନୀର ଅର୍ଥ ହେଉଛି ମା। ଗହନ, ଗହନର ଅର୍ଥ ହେଉଛି ଗହଳିଆ। ପାଳୁଛି, ପାଳୁଛି ଶବ୍ଦର ଅର୍ଥ ହେଉଛି ପାଳନ କରୁଛି। ଶ୍ୟାମଳ, ଶ୍ୟାମଳର ଅର୍ଥ ହେଉଛି ଶାଗୁଆ। ତରୁ, ତରୁର ଅର୍ଥ ହେଉଛି ଗଛ ବା ବୃକ୍ଷ। ଶହେ, ଶହେର ଅର୍ଥ ହେଉଛି ସଭା ପାଏ ବା ଦେଖାଯାଏ ଯେଟା। ମଧୁର, ମଧୁରର ଅର୍ଥ ହେଉଛି ମିଠା। ପରାଣ ଅର୍ଥ ହେଉଛି ପ୍ରାଣ। ଗାନେ, ଗାନେର ଅର୍ଥ ହେଉଛି ଗୀତରେ ବା ଗୀତ ଆକାରରେ। ବିମଳ, ବିମଳର ଅର୍ଥ ହେଉଛି ନିର୍ମଳ ବା ଶୁଦ୍ଧ। କୁସୁମ, କୁସୁମର ଅର୍ଥ ହେଉଛି ଫୁଲ। ଜୋଛନା, ଜୋଛନାର ଅର୍ଥ ହେଉଛି ଚନ୍ଦ୍ରକିରଣ। ଶଶୀ, ଶଶୀ ତ ସମସ୍ତେ ଜାଣିଛ, ଚନ୍ଦ୍ରମା ବା ଚନ୍ଦ୍ର। ସାଗର, ସାଗରର ଅର୍ଥ ହେଉଛି ସମୁଦ୍ର। ବିହଙ୍ଗ, ବିହଙ୍ଗର ଅର୍ଥ ହେଉଛି ପକ୍ଷୀ। ଚରଣ, ଚରଣର ଅର୍ଥ ହେଉଛି ପାଦ। ସରାଗେ, ସରାଗର ଅର୍ଥ ହେଉଛି ଶ୍ରଦ୍ଧାରେ ବା ସ୍ନେହରେ। ଆପଣା, ଆପଣାର ଅର୍ଥ ହେଉଛି ନିଜର ବା ନିଜର କେହି ଜଣେ। ମହେ, ମହେର ଅର୍ଥ ହେଉଛି ଖୁସିରେ ବା ଖୁସି କରେ। ଲୋଟି, ଲୋଟିର ଅର୍ଥ ହେଉଛି ଲୋଟି ନେବା। ପଲ୍ଲୀ, ପଲ୍ଲୀର ଅର୍ଥ ହେଉଛି ଗାଁ। କାମନା, କାମନାର ଅର୍ଥ ହେଉଛି ଆଶା ବା ଇଚ୍ଛା। ସ୍ନେହେ, ସ୍ନେହର ଅର୍ଥ ହେଉଛି ସ୍ନେହରେ। ଲହରୀ, ଲହରୀର ଅର୍ଥ ହେଉଛି ଢେଉ। ପୁର, ପୁରର ଅର୍ଥ ହେଉଛି ଘର। ସଭିଏଁ, ସଭିଏଁର ଅର୍ଥ ହେଉଛି ସମସ୍ତେ। କାମନା, କାମନାର ଅର୍ଥ ହେଉଛି ଇଚ୍ଛା ବା ଆଶା। ଧନ୍ୟବାଦ। ଯଦି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।